ଅଯୋଧ୍ୟାରେ ହେଲା ରାମ ମନ୍ଦିର ପ୍ରତିଷ୍ଠା। କିନ୍ତୁ ଏହି ବଲିଉଡ୍ ଷ୍ଟାରମାନଙ୍କୁ କରାଗଲାନି ନିମନ୍ତ୍ରଣ। ପ୍ରାୟ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ 11,000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ସିନେମା ଜଗତର ଅନେକ ସେଲିବ୍ରିଟି ଏଠାରେ ପହଞ୍ଚିଥିଲେ ମଧ୍ୟ ଅନ୍ୟ କିଛି ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ଯାହାର ଫଟୋ ଏବଂ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ପ୍ରଥମେ ଆସୁଛନ୍ତି ସଲମାନ ଖାନ। ସଲମାନ ଖାନଙ୍କୁ ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରାଯିବା ପାଇଁ ନିମନ୍ତ୍ରଣ କରାଯାଇନାହିଁ। ନିମନ୍ତ୍ରଣ ନ ପାଇ ସଲମାନ ଖାନ ବହୁତ ନିରାଶ ମଧ୍ୟ ହୋଇଛନ୍ତି। ବଲିଉଡର ସବୁଠାରୁ ରୋମାଣ୍ଟିକ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କୁ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇନାହିଁ। ସୈଫ ଅଲି ଖାନ ଏବଂ କରୀନା କାପୁର ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିନାହାନ୍ତି, କାରଣ ସେମାନଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇନାହିଁ। ବଲିଉଡର ସ୍ଲିମ୍ ଫିଟ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ତାଙ୍କ ଡ୍ୟାନ୍ସ ସହିତ ଏବଂ ବହୁତ ହୃଦୟ ଜିତୁଛନ୍ତି ସିଏ। କାରଣ ଏହି ଅଭିନେତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ମିଳିଲା ନାହିଁ। କାରଣ ଶିଳ୍ପା ସେଟ୍ଟୀଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇନଥିଲା, ଯାହାଦ୍ୱାରା ସେ ଅଯୋଧ୍ୟାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ଏହି ତାଲିକାରେ ଶୀର୍ଷରେ ରହୁଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କ ଭଳି ଷ୍ଟାରଙ୍କୁ ମଧ୍ୟ ଏହି ସମାରୋହ ପାଇଁ ନିମନ୍ତ୍ରଣ କରାଯାଇନାହିଁ। ଏହି ବିଶେଷ ଦିନ ପାଇଁ ସେ ସୋସିଆଲ ମିଡିଆରେ ସମସ୍ତଙ୍କୁ କାମନା କରିଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ଅକ୍ଷୟ କୁମାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନାହିଁ। ତେବେ ବଲିଉଡର ଏତେ ବଡ଼ ଷ୍ଟାରମାନଙ୍କୁ ନିମନ୍ତ୍ରଣ କ'ଣ ପାଇଁ କରାଯାଇନାହିଁ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତ ବିଶେଷ ଭାବରେ ବହୁତ ଜୋରସୋରରେ ଚାଲିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ଦେଖିବାକୁ ମିଳିଥିଲା। କେବଳ ବଲିଉଡର ଅନେକ ସେଲିବ୍ରିଟି ଏଥିରେ ଯୋଗ ଦେଇଥିଲେ ମଧ୍ୟ ବଲିଉଡର ଆଉ କେତେକ ସେଲିବ୍ରିଟିଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇନଥିଲା। ଏଥିନେଇ ବଲିଉଡମାନେ ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।